ନମସ୍କାର, ମୁଁ କିରଣ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ ମିସଲାନିୟସ୍ କିରଣ ପ୍ରଭାକୁ। ରଜ ପର୍ବ ଚାଲିଛି, ତେଣୁ ଆପଣମାନଙ୍କୁ ମୋ ତରଫରୁ ରଜ ପାଇଁ ଅନେକ ଅନେକ ଅଭିନନ୍ଦନ। ଆଜି ରଜ ସ୍ପେଶିଆଲ, ତେଣୁକରି ମୁଁ ଗୋଟେ ପ୍ରକାରର ପିଠା ବନେଇବି ଆଉ ତା ସହିତ ମଟର ଆଳୁ ତରକାରୀ ବନେଇବି। ତେଣୁ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଚାଉଳ ଆଉ ମେଥିକୁ ମୁଁ ବାଟି ଦେଇକି ରଖିଦେଇଥିଲି ରାତି ସାରା, ସେଥିରେ ଟିକେ ଲୁଣ ପକେଇକି। ବ୍ୟାଟରକୁ ଅଧିକା ପାଣିଆ ବା ଅଧିକା ବହଳିଆ କରିବେ ନାହିଁ। ବ୍ୟାଟରରେ ଆମେ ଖାଇବା ସୋଢ଼ା, କାଜୁ, କିସମିସ୍ ଆଉ କଦଳୀ ଚକଟି ଦେବା। କଦଳୀ ପିଠାକୁ ବହୁତ ହି ସଫ୍ଟ ବନେଇ ଦେଇଥାଏ, ତେଣୁକରି ଆପଣ କଦଳୀ ନିଶ୍ଚୟ ୟୁଜ୍ କରିବେ। ମୋ ପାଖରେ ନଡ଼ିଆ ନଥିଲା, ସେଥିପାଇଁ ମୁଁ ନଡ଼ିଆ ଆଡ଼୍ କରିନାହିଁ। ଆପଣ ଚାହିଁଲେ ନଡ଼ିଆ ଆଡ଼୍ କରିପାରିବେ, କାରଣ ସେଥିରେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଅଏଲ୍ ଆଡ଼୍ କରିସାରିବା ପରେ ଆମେ ତାକୁ ଘଣ୍ଟାଏ ପାଇଁ ଛାଡ଼ିଦେବା ଏମିତି। ଅଏଲ୍କୁ ଭଲକି ସ୍ପ୍ରେଡ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପିଠା ଆଉ ଲାଗିବ ନାହିଁ। ବ୍ୟାଟର ପକାଇବା ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖନ୍ତୁ। ବ୍ୟାଟର ପକାଇ ସାରିବା ପରେ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଆପଣ କୁକ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବବୁଲ୍ ସବୁ ଦେଖାଗଲାଣି। 5 ମିନିଟ୍ ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ ଆଉ 20 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ପିଠା ବନିଛି। ଏଠି ମୁଁ ମଟର ଆଉ ଆଳୁକୁ ସିଝେଇ କରି ରଖିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ପସନ୍ଦ ଆସୁଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ଏଠି ମୁଁ ହଳଦୀ ଆଉ ଲୁଣ ଏହି ପେଷ୍ଟ ଅନୁସାରେ ହିଁ ଦେଇଛି, କାରଣ ଆମେ ଆଗରୁ ହଳଦୀ ଆଉ ଲୁଣରେ ସିଝେଇ କରି ରଖିଛୁ ମଟର ଆଉ ଆଳୁ। ତେଲ ମସଲାଠୁ ସେପାରେଟ୍ ହେଇସାରିବା ପରେ ଆମେ ସିଝା ହୋଇଥିବା ମଟର ଆଳୁକୁ ଆମେ ଆଡ଼୍ କରିଦେବୁ। କିଛି ସମୟ କଷି ସାରିବା ପରେ ହିଁ ପାଣି ଆଡ଼୍ କରିବେ। ମୋର ଏଠି ସବୁ ତିଆରି ସରିଗଲାଣି। ଆପଣମାନେ ବି ରଜରେ ଏମିତି ପିଠା ଓ ତରକାରୀ କରି ଖାଆନ୍ତୁ ଆଉ ମୋ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ କି ପିଠା କେମିତି ଲାଗିଲା। ପୁନେରେ ଆମେ ଏମିତି ରଜ ସେଲିବ୍ରେଟ୍ କରିଲୁ। ଆପଣମାନଙ୍କର ରଜ ନିଶ୍ଚୟ ଭଲରେ କଟୁଥିବ। ଆଉ ଯେଉଁମାନେ ବି ଓଡ଼ିଶା ବାହାରେ ଅଛନ୍ତି, ସେମାନେ ତାଙ୍କର ରଜ କେମିତି କାଟିଲେ, କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ।